ହିନ୍ଦୁ ପରିଷଦ ଭଦ୍ରକ ନଗର ପକ୍ଷରୁ 57ତମ ସ୍ଥାପନା ଦିବସ ସହ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଉତ୍ସବ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଉଦ୍ଦେଶ୍ୟରେ ବଳିଦାନ ଦିବସ ଅନୁଷ୍ଠିତ ହୋଇଯାଇଛି। ଆଜି ଗାନ୍ଧୀପଡ଼ିଆ କାର୍ଯ୍ୟାଳୟ ପରିସରରେ କରୋନା କଟକଣା ମଧ୍ୟରେ ସୀମିତ କାର୍ଯ୍ୟକର୍ତ୍ତାକୁ ନେଇ ପରିଷଦ ପକ୍ଷରୁ ହୋମଯଜ୍ଞ ହେବା ସହ ଜିଲ୍ଲା ସଭାପତି ବିଜୟ ସିହ୍ନାଙ୍କ ଉପସ୍ଥିତିରେ ଅନୁଷ୍ଠିତ ବୈଠକରେ ପ୍ରାନ୍ତ ସତ୍ସଙ୍ଗ ସହ ପ୍ରମୁଖ ଗୋବିନ୍ଦ ରାଉତ, ସନ୍ଥ ବଟକୃଷ୍ଣ ବାବା ଏବଂ ନଗର ସଭାପତି ପୁନିଲ ସାମନ୍ତ ପଞ୍ଚାସୀନ ରହିଥିଲେ। ଭଦ୍ରକରୁ ରାଜେଶ ଗୋସ୍ୱାମୀ, ସତ୍ୟମ ଟିଭି।